ଆପଣଙ୍କର ନାଁରେ ବହୁତ ଅଭିଯୋଗ ଆସୁଛି। ପ୍ରଜାମାନଙ୍କୁ ଭଲ ଭାବରେ ଋଣ ପ୍ରଦାନ କରୁନାହାନ୍ତି। କୃଷି ଋଣ, କାର ଋଣ, ବିଶାଳ ବିଶାଳ ଅଟ୍ଟାଳିକା ମାନେ ତିଆରି କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ଲୋନ୍ ଦେଉନାହାନ୍ତି। କୁଣି କୁଣି ପିଲାମାନେ ଛାତ୍ରଛାତ୍ରୀମାନେ ପାଠ ପଢିବା ପାଇଁ ଯେଉଁ ଯୋଜନା ମୁଁ କରିଛି ସେ ଲୋନ୍ ମଧ୍ୟ ଦେଉନାହିଁ କାହିଁକି? ଦିଆଯାଉଛି ତ। ଆଉ ଗୋଟିଏ ଖବର ପାଇଛି ମୁଁ, ଗୁରୁତର ଅଭିଯୋଗ, ମଥୁରାରୁ ଗୋପନଗରୀବାସୀଙ୍କୁ ଅଟ୍ଟାଳିକା ତିଆରି କରିବା ପାଇଁ କେତେ ସ୍ୱର୍ଣ୍ଣ ମୁଦ୍ରା ଯାଉଛି ଏଇଠୁ। ଗୋପନଗରୀର କାହାକୁ ଗୋଟିଏ କଣା ପଇସା ବି ଦେବେ ନାହିଁ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ। ମହାରାଜ, ଆମେ ଚାଷୀମାନଙ୍କର ଉନ୍ନତି ପାଇଁ ଆମେ କେସିସି ଲୋନ୍ ଯୋଗାଇ ଦଉଛୁ, ନାରୀମାନଙ୍କର ଉନ୍ନତି ପାଇଁ ଏସ୍ଏଚ୍ଜି ଲୋନ୍ ଦଉଛୁ, ବ୍ୟବସାୟୀମାନଙ୍କର ଆପଣଙ୍କ ମଥୁରା ନଗରୀର ବ୍ୟବସାୟୀମାନଙ୍କର ଉନ୍ନତି ପାଇଁ ମୁଦ୍ରା ଲୋନ୍ରେ ପ୍ରଦାନ କରୁଛୁ, ଲୋକଙ୍କୁ ଫ୍ରଡ୍ରୁ ବଞ୍ଚିବା ପାଇଁ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ, ସେମାନଙ୍କୁ କହୁଛୁ କି ଆପଣ ଓଟିପି ଦିଅନ୍ତୁନି କି କୌଣସି ଅନଅଥରାଇଜ୍ ପୋର୍ଟାଲରେ ଆପଣ ଏଣ୍ଟ୍ରି କରନ୍ତୁନି, ସେ ସଚେତନତା କାର୍ଯ୍ୟକ୍ରମ ରହିଛି। ଆଉ ସମସ୍ତଙ୍କର ଯେଉଁମାନେ ଆଗରୁ ମଥୁରା ନଗରୀବାସୀମାନେ ଋଣ ଫେରସ୍ତ କରିପାରିନଥିଲେ ସେଥିରୁ ରକ୍ଷା ପାଇବା ପାଇଁ ଋଣ ସମାଧାନ ଯୋଜନା କରିଛୁ। ଆଉ ସମସ୍ତଙ୍କର ସାମାଜିକ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା, ସୁରକ୍ଷା ବୀମା, ଅଟଲ ପେନ୍ସନ୍ ଯୋଜନା ଏହିସବୁର କାର୍ଯ୍ୟକ୍ରମ ଆମେ ରଖିଛୁ ମହାରାଜ। ଆଉ ସବୁ ବ୍ରାଞ୍ଚରେ ଏବେ ଆମେ ମଥୁରା ନଗରୀରେ କହୁଛୁ କି 10 ଟଙ୍କିଆ କଏନ୍ କି ସମସ୍ତେ ତାକୁ ଗ୍ରହଣ କରନ୍ତୁ। ତେଣୁ ଆପଣଙ୍କ ଆଦେଶ କ୍ରମେ ଯଦି 10 ଟଙ୍କିଆ କଏନ୍ ସମସ୍ତେ ସ୍ୱୀକାର କରିବେ, ନେଣ ଦେଣ କରିବେ, ତାହେଲେ ଆପଣଙ୍କ ମଥୁରା ନଗରୀ ଉନ୍ନତି ଆହୁରି ଅଧିକତରୁ ଅଧିକତର ହେବ ମହାରାଜ। ମଦ